ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଁ ରୁବି, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଓଡ଼ିଆ ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେହେତୁ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କରୁଛୁ, ତ ଭାବିଲୁ ଯାଉଛୁ ପ୍ରଥମେ ଆମ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଦର୍ଶନ କରିକି ଷ୍ଟାର୍ଟ କରିବୁ। ଆଉ କିଛି ଭିଡ଼ିଓ ବି ବନେଇ ଦେଇଥିଲୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଭଲ ଭାବେ ବ୍ଲଗିଂ ଆସିନି, ଧୀରେ ଧୀରେ ଷ୍ଟାର୍ଟ କରୁଛୁ। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ବନେଇବୁ। ଆଉ ସମଲେଶ୍ୱରୀ ମନ୍ଦିରର ନୂଆ କରିଡର ହେଲା ପରେ ମା ଆସିନଥିଲେ ଦର୍ଶନ କରିବା ପାଇଁ, ତାଙ୍କର ବହୁତ ଇଚ୍ଛା ଥିଲା। ତ ଭାବିଲୁ ସିଏ ତ ଘରକୁ ପଳେଇବେ, ତା ଆଗରୁ ଯାଇକି ଟିକେ ତାଙ୍କୁ ଦର୍ଶନ କରି ଆଣିବୁ। ତ ପହଞ୍ଚି ଯାଇଥିଲୁ ଆଉ ମାଆଙ୍କ ଲାଗି ଫୁଲ ଫଳ ଭୋଗ ଭୋଗି ସବୁ ଧରିଥିଲୁ ଆଉ ଚାଲିଥିଲୁ ଦର୍ଶନ ଲାଗି। ଆଉ ଆମର କୁନି ଭକ୍ତ ଆମେ ଦେଖିଲା ଯେମିତି ମନ୍ଦିର ଛାଡ଼ିକି ଆଗକୁ ଯାଉଛୁ, ସେ ତାର ମା ଗୋ ମା ଗୋ ହେଲା। ତ ସେଥିଲାଗି ଟିକେ ରହିକି ତାକୁ ବତେଇଲୁ ଯେ ଆଗକୁ ଯିବା, ବୁଲିକି ଆସିବା ମାଆଙ୍କ ଦର୍ଶନ ଲାଗି। ଆଉ ତାପରେ ଚାଲିଥିଲୁ। ଆଉ ନା କେତେ ସୁନ୍ଦର ପରିବେଶ ହେଇଛି, ବଢ଼ିଆ ସେ ରିନୋଭେଟ୍ ହେଇଗଲା ପରେ। ଆଗରୁ ତ କେତେ କଞ୍ଜେଷ୍ଟେଡ୍ ଥିଲା। ମୁଁ ପୁରାପୁରି ବର୍ଷେ ପରେ ଆସିଥିଲି, ଆଉ ଲାଷ୍ଟ ଯେବେ ଆସିଥିଲି ରିନୋଭେସନ୍ କାମ ପୁରା କମ୍ପ୍ଲିଟ୍ ହେଇନଥିଲା। ଏଇଥର ପ୍ରାୟ ପୁରା ସବୁ ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି। ମା ତ ପୁରା ଖୁସି ହେଇଯାଉଛନ୍ତି ଦେଖିକି ମନ୍ଦିରକୁ। ଆଉ ଆମ ପୂର୍ବ ସରକାରଙ୍କର ବହୁତ ତାରିଫ କରୁଛନ୍ତି। ଯାହା ହଉ, ଆମ ଓଡ଼ିଶା ସାରା ମନ୍ଦିରର ରୂପ ତ କିନ୍ତୁ ବଦଳି ଯାଇଛି। ଆପଣମାନେ କ'ଣ ମୋ କଥାରେ ଏକମତ କି ନାହିଁ, କମେଣ୍ଟ କରିକି ନିହାତି ଜଣେଇବେ। ତାପରେ ମାଆଙ୍କର ଆଙ୍କର ଦୀପ ଜାଳିଥିଲେ। ମୁଁ ଆପଣମାନଙ୍କ ଲାଗି ମାଆଙ୍କ ପାଖରେ ପ୍ରାର୍ଥନା କରିଥିଲି, ଯିଏ ବି ଭିଡ଼ିଓ ଦେଖୁଛନ୍ତି ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆପଣ ଆପଣଙ୍କ ପରିବାର ଲୋକ ସମସ୍ତେ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଆଉ ମା ସମଲେଶ୍ୱରୀ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତାପରେ ମନ୍ଦିରରେ ଏତେ ସୁନ୍ଦର ଭଜନ ବାଜୁଥିଲା ଯେ ମୁଁ କହିଲି ମୁଁ ମୋ ଭଏସ୍ ଦେଇକି ତାକୁ ବେକାର କରିବିନି। ତାପରେ ମୁଁ ମୋ ଦୀପ ଜାଳିଥିଲି। ତାପରେ ବାହାରି ଯାଇଥିଲୁ ଆମେ ଦର୍ଶନ ଲାଗି। ଧୀରେ ଧୀରେ ଈଶାନ ବାବା ଆଉ ସମ୍ଭାଳି ହେଉନଥିଲା, କହୁଥିଲା ମୋତେ ଛାଡ଼, ମୁଁ ଚାଲିବି। ତଳେ ଟିକେ ତାତି ଯାଉଥିଲା ପାଦ ଗୁଡ଼ା ବୋଲି ତାକୁ ଆମେ ଛାଡ଼ୁନଥିଲୁ, କିନ୍ତୁ ସିଏ କ'ଣ ଆମ କଥା ମାନିଲା? ଓହ୍ଲେଇକି ତ ଚାଲିବାକୁ ଷ୍ଟାର୍ଟ କରିଦେଲା। ଆଉ ଛୁଆମାନଙ୍କ କଥା ତ ଜାଣିଛନ୍ତି, ଚାଲିବା କମ୍ ଆଉ ଦୌଡ଼ିବା ଅଧିକା ଥିଲା। ଆଉ ଯେଉଁ ପଥର ପଡ଼ିଛି, ପଡ଼ିଲା ମାନେ ଆଣ୍ଠୁ ଛାଡ଼ିଯିବ। ତାକୁ ବହୁତ କଷ୍ଟରେ ମୁଁ ଲାଇନ୍କୁ ଆଣିଥିଲି ଆଉ ଆସିଥିଲା। ଆଉ ଏମିତି ଦେଖିକି ଲୁହାର ରେଲିଂ, ତାର ତ ଇଚ୍ଛା ହେଲା ଖାଲି ଦୋଳି ଖେଳିବ। ଆଉ ବହୁତ କଷ୍ଟରେ ଆମେ ତାକୁ ନେଇକି ଯାଇଥିଲୁ। ପ୍ରଥମ ବ୍ୟାଚ୍ ପଳେଇଥିଲେ, ତ ପ୍ରଥମକୁ ଆମେ ପଳେଇଥିଲୁ। ଆଉ ଏମିତି ନା ପୁରା ସେଟ୍ କରିଦିଆହେଇଛି। ଖରା ଯେହେତୁ ହେଉଛି, ଏଇଠି ଆପଣ ୱେଟିଂରେ ରହିବେ। ପ୍ରଥମ ବ୍ୟାଚ୍ ଦର୍ଶନ ସରିଲା ପରେ ଆମେ ତାପରେ ଦର୍ଶନ କରିବୁ। ଆଉ ଯେମିତି ଫୁଲ ଗଛ ଲାଗିଛି, ବହୁତ ମନ ଖୁସି ହେଉଥିଲା। ଆଉ ଯେତିକି ଛୋଟ ଛୁଆ ଥିଲେ, ଆଉ ତାଙ୍କର ତ ଏ ଫୁଲ ଗଛ ଦେଖିକି ଖାଲି ଇଚ୍ଛା ହେଉଥିଲା ଟାଣିବା ପାଇଁ। ଆଉ ତାକୁ ସବୁ ଆମେ କଷ୍ଟ କରିକି ମା ମାନେ ତାଙ୍କୁ ଧରିକି ରଖିଥିଲୁ। ତାପରେ ସାମ୍ନାରେ ନା ସିକ୍ୟୁରିଟି ଥିଲେ, ସେମାନେ ଗୋଟେ ବ୍ୟାଚ୍ ଦର୍ଶନ କରିସାରିଲା ପରେ ନେକ୍ସଟ ବ୍ୟାଚ୍ ଛାଡ଼ୁଥିଲେ। ଏମିତି ବି ଭଲ, ଖରା ଯେହେତୁ ଅଧିକା ହେଉଛି, ବେଶୀ ସମୟ ଲାଇନ୍ରେ ରହିଲେ ଦେହ ଖରାପ ହେବ ଲୋକମାନଙ୍କର। ଆଉ ବଢ଼ିଆ ସେ ଦର୍ଶନ କରି ବି ହେଉଛି। ଅଳ୍ପ ଅଳ୍ପ ଲୋକ, ଭିଡ଼ ହେଉନାହାନ୍ତି ବେଶୀ। ଯେତିକି ଲୋକ ଛାଡ଼ୁଛନ୍ତି, ସେମାନେ ଦର୍ଶନ କରି ଗଲେ ପୁଣି ନେକ୍ସଟ ବ୍ୟାଚ୍ ଆସୁଛନ୍ତି। ଈଶାନ ବାବା ଆମର ଘଣ୍ଟି ଦେଖିକି ମନ ତାର ଆଉ ରହିଲାନି, କହିଲା ମାମା ମୁଁ ବଜେଇବି। ତାପରେ ଈଶାନ ବାବା ଆମର ଘଣ୍ଟି ବଜେଇଥିଲା ଆଉ ଆମେ ଯାଇଥିଲୁ ମନ୍ଦିରକୁ ମାଆଙ୍କ ଦର୍ଶନ ଲାଗି। ଭିତରେ ତ ଫଟୋଗ୍ରାଫି ଏଲାଉ ନଥିଲା। ପ୍ରଥମେ ବେଢ଼ାରେ ଥିବା ସବୁ ଦେବାଦେବୀଙ୍କୁ ମୁଣ୍ଡିଆ ମାରିଥିଲୁ ଆଉ ତାପରେ ଚାଲିଥିଲୁ ଆମେ ମାଆଙ୍କର ଦର୍ଶନ ଲାଗି। ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଚାଲିଥିଲୁ ଆଉ ବାହାରେ ଆସିକି ଟିକେ ବେଢ଼ାରେ ଫଟୋ ଫଟୋ ଉଠେଇଥିଲୁ। ଆଉ ଈଶାନ ବାବା ତାର ଯୋଉଠି ଠାକୁରଙ୍କ ମୂର୍ତ୍ତି ଦେଖିବ, ଆମର ମୁଣ୍ଡିଆ ମାରିବାକୁ ଲାଗିଥିଲା। ଫଟୋ ଉଠେଇକି ଚାଲିଥିଲୁ। ବାହାରେ ଥିଲା ଆଖୁ ରସ, ଆଉ ଏତେ ବଢ଼ିଆ ଟେଷ୍ଟି ଥିଲା ଯେ ସମସ୍ତେ ଗୋଟେ ଗୋଟେ ଗ୍ଲାସ୍ ପିଇଥିଲୁ ଆଉ ବାହାରେ ଚାଲିଥିଲୁ ଆମର ନେକ୍ସଟ ଡେଷ୍ଟିନେସନ୍। ତ ଯେଉଁମାନେ ଲୋକାଲ ଲୋକ, ସେଇ ଲୋକ ଦେଖିକି ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ। ଆଉ ଏତେ ସୁନ୍ଦର ଥିଲା ଏଇ ଜାଗାଟା ଯେ ମୁଁ କହିଲି ଟିକେ ଫଟୋ ଉଠେଇ ଦେଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଗରୁ ଏ ଜାଗାରେ I love Sambalpur ଥିଲା, କିନ୍ତୁ ଏବେ ଗୋଟେ ନୂଆ ଲୋଗୋ ଲାଗିଛି, ସେଟା ପୁଣି ପୁରା କଲରଫୁଲ୍ ଅଛି, ବହୁତ ସୁନ୍ଦର ଲାଗୁଥିଲା। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ ମା ଘଣ୍ଟେଶ୍ୱରୀଙ୍କ ପାଖରେ। ଈଶାନ ବାବା ତାର ଟିକେ ଟିଫିନ୍ ତାର କରିଦେଇଥିଲା ଗାଡ଼ିରେ ଆଉ ଶୋଇ ପଡ଼ିଥିଲା। ଆମେ ଭାରି ମନ ଦୁଃଖ ହେଉଥିଲା ଈଶାନ ବାବା ଶୋଇଥିଲା ବୋଲି। ଆମେ ଭାବିଲୁ ଈଶାନ ବାବା ଏଇନା ମାଙ୍କ ଦେଖିକି କେତେ ଖୁସି ହେଇଯାଏ, କାରଣ ଏଠି ଆମର ଘଣ୍ଟେଶ୍ୱରୀରେ ମାଙ୍କ ମାନେ ଆମ ବଜରଙ୍ଗୀ ମାନେ ବହୁତ ଅଛନ୍ତି। ଆଉ ବଜରଙ୍ଗୀ ମାନେ ଆମ ରାସ୍ତା ଜଗିଥିଲେ ଆଉ ଭୋଗ ନା ନେଇଯାଆନ୍ତି। ତ ଯେତେବେଳେ ବି ଆସିବେ, ଆପଣଙ୍କ ଭୋଗ ଜଗି ରଖିକି ଆସିବେ। ତାଙ୍କର ପ୍ରିୟ ହେଲା ଉଖୁଡ଼ା, ଉଖୁଡ଼ା ପେଡ଼ା, ଏଇ ଭୋଗ ଗୁଡ଼ାକୁ ସେ ଆଗେ ନେଇଯାଆନ୍ତି। ତ ଆମେ ଦେଖି ଚାହିଁକି ଯାଇଥିଲୁ। ଈଶାନ ବାବାକୁ ଧରିଥିଲି ଯେହେତୁ ମୁଁ, ମା ଭୋଗ ଧରିଥିଲେ ଆଉ ଇଏ ତାଙ୍କର ଟିକେ ଫଟୋ ଉଠାଉଥିଲେ ଆପଣମାନଙ୍କୁ ସେୟାର କରିବା ପାଇଁ। ପାଦ ପ୍ରଥମେ ଧୋଇଥିଲୁ। ଯେକୌଣସି ଦେବାଳୟ ଯିବେ, ପ୍ରଥମେ ପାଦ ଧୋଇବେ। ଯେହେତୁ ଆମେ ଜୋତା ଫୋତା ପିନ୍ଧିକି ଯାଉଛୁ, ତ ଧୋଇବା ନିହାତି ଦରକାର। ତାପରେ ଦେଖନ୍ତୁ କେତେ ସାରା ସବୁ ଘଣ୍ଟି ଅଛି, ସବୁ ମାନସିକ ଘଣ୍ଟି ଗୁଡ଼ାକ। ନହେଲେ ତ ଗଛରେ ଯେତିକି ବାନ୍ଧୁଛନ୍ତି ତାକୁ ଏମିତି ନ ଖୋଲିକି ରଖିଲେ ଗଛ ଗୁଡ଼ାକ ଖରାପ ହେଇଯିବେ। ତାପରେ ଈଶାନ ବାବା ଘଣ୍ଟ ସାଉଣ୍ଡ ଶୁଣିକି ନା, ଘଣ୍ଟ ଘଣ୍ଟି ସବୁ ପୂଜା ସାଉଣ୍ଡ ଶୁଣିକି ଭଜନ ଉଠି ପଡ଼ିଥିଲା। ତ ମା ଆମର ଘଣ୍ଟେଶ୍ୱରୀ ଆସିବା ରାସ୍ତାରେ ମା ସମଲେଶ୍ୱରୀ ଆଉ ଘଣ୍ଟେଶ୍ୱରୀଙ୍କ କାହାଣୀ ସବୁ କହୁଥିଲେ। ତ ଯେତେବେଳେ ବ୍ରିଟିଶ ଶାସନ କରୁଥିଲେ, କିଛି ଇଂରେଜ ଆସିଥିଲେ, ଆସିକି ଟେଣ୍ଟ ଫେଣ୍ଟ ମାରିକି ଏଠି ରହିଥିଲେ। କ'ଣ ଗୋଟେ କରିବାର ପ୍ଲାନିଂ ଥିଲା। ତ ରାଜା ତାଙ୍କର ତାଙ୍କର ମା ଇଷ୍ଟ ଦେବୀଙ୍କୁ ପ୍ରାର୍ଥନା କରିଥିଲେ ରକ୍ଷା କରିବା ପାଇଁ ଏ ଅଞ୍ଚଳକୁ। ତ ସେଥିଲାଗି ମା ସାତ ଭଉଣୀ ଆମର ସମଲେଶ୍ୱରୀ, ଘଣ୍ଟେଶ୍ୱରୀ, ସୁରେଶ୍ୱରୀ ଏମିତି ଅଛନ୍ତି। ମା ସବୁ ଝିଅ ବେଶ ହେଇକି ମାନେ ଖାଇବା ପିଇବା ଧରିକି ଟୋକ ମାନେ ଡାଲାରେ ଆସିଥିଲେ, ସେ ଟେଣ୍ଟ ଆଗରେ ବିକ୍ରି କରିଥିଲେ। ତ ଇଂରେଜ ମାନେ ସେସବୁ ଖାଇଥିଲେ, ଆଉ ଖାଇଲା ପରେ ତାଙ୍କର ସମସ୍ତଙ୍କର ଦେହ ଖରାପ ହେଇଥିଲା, ପେଟ ଖରାପ ହେଇଥିଲା ଆଉ ସିରିୟସ୍ ହେଇଯାଇଥିଲା, ଆଉ ଏରିଆ ଛାଡ଼ିକି ପଳେଇଥିଲେ। ତ ଏମିତି ବହୁତ ଟାଇମ୍ରେ ମା ଆମର ରକ୍ଷା କରିଛନ୍ତି ଏ ଅଞ୍ଚଳକୁ, ଆଉ ସବୁବେଳେ ତାଙ୍କର ଆଶୀର୍ବାଦ ଏ ଅଞ୍ଚଳରେ ଅଛି। ଏମିତି ମାଆଙ୍କ କାହାଣୀ ଶୁଣୁ ଶୁଣୁ ଆମେ ଘଣ୍ଟେଶ୍ୱରୀ ପହଞ୍ଚି ଯାଇଥିଲୁ, ଆଉ ପହଞ୍ଚିକି ଭୋଗ ଧରିକି ଯାଇଥିଲୁ ମାଆଙ୍କ ଦର୍ଶନ ଲାଗି। ଆଉ ଈଶାନ ବାବା ତାର ପ୍ରିୟ କାର୍ଯ୍ୟ ମାନେ ଘଣ୍ଟି ବଜେଇଥିଲା। ଘଣ୍ଟି ବଜେଇକି ଆମେ ଚାଲିଥିଲୁ ଦର୍ଶନ ଲାଗି। ଘଣ୍ଟି ବଜେଇଲା ବେଳେ ମା କହିଲେ, ଯେତିକି ମନ ଇଚ୍ଛା ଘଣ୍ଟି ଏବେ ବଜେଇ ଦିଅ, ଫେରିଲା ବେଳକୁ ବିଲକୁଲ ଘଣ୍ଟି ବଜେଇବନି। କାରଣ ଯେକୌଣସି ଦେବସ୍ଥାନକୁ ଯିବ, ଗଲା ବେଳକୁ ହିଁ ଘଣ୍ଟି ବଜା ହୁଏ, ଫେରିଲା ବେଳକୁ ଘଣ୍ଟି ବଜା ହୁଏନି। ମୁଁ ତ ଏକଥା ଜାଣିନଥିଲି, ଆପଣମାନେ କ'ଣ ଜାଣିଥିଲେ କି? କମେଣ୍ଟ କରିକି ନିହାତି ଜଣେଇବେ। ସେଥିଲାଗି କୁହନ୍ତି, ଯେକୌଣସି ବୟୋଜ୍ୟେଷ୍ଠ ଲୋକଙ୍କୁ ସାଙ୍ଗରେ ନେଇକି ତୀର୍ଥସ୍ଥାନକୁ ଗଲେ ବହୁତ କଥା, ବହୁତ ଜିନିଷ ଜାଣିବାକୁ ମିଳିଥାଏ। ତାପରେ ମାଆଙ୍କର ଦର୍ଶନ କରିକି ଟିକେ ଭୋଗ ଲଗେଇଥିଲୁ, ଆଉ ତାପରେ ଟିକେ ମାଆଙ୍କର ଅଗଣାରେ ଟିକେ ବୁଲାବୁଲି କରାହେଇଥିଲା। ଈଶାନ ବାବାର ତ ମନ ପୁରା ଖୁସି, ଆଉ ତା ନିଦ ପୁରା ଭାଙ୍ଗି ଯାଇଥିଲା, ଏପଟ ସେପଟ ହେଇକି ବୁଲିଲା ଖାଲି। ଆଉ ଟିକେ ବୁଲାବୁଲି କରିଥିଲୁ ଆଉ ଫଟୋ ଫଟୋ ଉଠେଇଥିଲୁ। ବାପା। ଆଉ ଆପଣମାନେ ତ ନମ ଦେଖିପାରୁଥିବେ, କରିଦିଅ। ବାକି ମନ୍ଦିର ଭଳିଆ ଏଠି ବି ବଢ଼ିଆ ନୂଆ ନୂଆ ସବୁ କାମ ହେଇଛି। ମନ୍ଦିରର ପ୍ରାଙ୍ଗଣ ପୁରା ରିନୋଭେଟ୍ ହେଇଯାଇଛି, ତଳେ ପ୍ଲେଟ୍ ବସିଛି, ସାଇଡ଼୍ରେ ସବୁ ଗୁଡ଼ାଏ ଗୁଡ଼ାଏ କାମ ହେଇଛି, ଆଉ ବଢ଼ିଆ ବଢ଼ିଆ ସେ ଲୋକମାନେ ବସିକି ଦର୍ଶନ କରୁଛନ୍ତି। ଆଉ ବାହାରେ ଏତେ ଖରା ହେଉଥିଲା, ମନ୍ଦିର ଭିତରକୁ ପଳେଇ ଆଇଲା ବେଳକୁ ପୁରା ବଢ଼ିଆ ପରିବେଶ, ଥଣ୍ଡା ଲାଗୁଛି। ଈଶାନ ବାବାର ତ ମନ ଖୁସି, ଆଉ ଖାଲି ଏପଟ ସେପଟ ହେଲା। ଯେକୌଣସି ଦର୍ଶନୀୟ ସ୍ଥାନ ଗଲେ ମୋତେ ବିଲକୁଲ ବି ହୋଟେଲ ଫୋଟେଲରେ ଖାଇବାକୁ ଇଚ୍ଛା ହୁଏନି। ଆଉ ମୋ କଥା ଭଗବାନ ଜାଣିଲା ଭଳିଆ ରାସ୍ତାରେ ଦେଖୁନାହାନ୍ତି କେତେ ସୁନ୍ଦର ଖାଇବା ଲାଗି ବ୍ୟବସ୍ଥା କରିଦେଇଥିଲେ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଏମିତି ପ୍ରଭୁ ପ୍ରସାଦମ ଭଳିଆ ଗୋଟେ ଫାର୍ମ ହାଉସ୍, ତା ସହିତ ଖାଇବା ବ୍ୟବସ୍ଥା କରିଛନ୍ତି। ଛୋଟିଆ ହୋଟେଲଟେ ଅଛି, ସେମାନେ ତାଙ୍କର ନିଜେ ରୋଷେଇ କରୁଛନ୍ତି। ସିଏ ସେ ମାଉସୀ ଯିଏ ରୋଷେଇ କରୁଛନ୍ତି, ଆଉ ଯେତିକି ଖାଇବେ ଆପଣ ଆପଣଙ୍କର ଥାଳି ସିଷ୍ଟମରେ ସବୁ ଖାଇବାକୁ ଦେଉଛନ୍ତି। ପ୍ରଥମେ ମା ମୁଁ ଖାଇ ଦେଇଥିଲୁ, ତାପରେ ସ୍ୱାମୀ ଖାଇଲା ବେଳେ ମୁଁ ଈଶାନ ବାବାକୁ ଏମିତି ଝୁଲାରେ ଝୁଲଉଥିଲି, ସିଏ ତାର ମସ୍ତ ଏନ୍ଜୟ କରିଥିଲା। ତାପରେ ଚାଲିଥିଲୁ ଆମେ ବିଗ୍ ବଜାର, ମାନେ ରିଲାଏନ୍ସ ବଜାର, କାରଣ ରିଲାଏନ୍ସ ବାଲା ବିଗ୍ ବଜାରଟାକୁ କିଣିଦେଲା ପରେ ପୁରୁଣା ବିଗ୍ ବଜାର ଆମ ରିଲାଏନ୍ସ ବଜାର ହେଇଯାଇଛି। ଆଉ ଟିକେ ଘର ଲାଗି ସପିଂ କରିଥିଲୁ। ଆପଣମାନଙ୍କୁ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆଗକୁ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଆଜି ପାଇଁ ମୁଁ ଏଇଠି ରହିଲି। ଜୟ ଜଗନ୍ନାଥ।